ଦେଶରେ ଲାଗୁ ହେଲା ସିଏ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ ଲାଗୁ ହେଲା ସିଏ। ଚାଲନ୍ତୁ ଜାଣିବା ସିଏ କ'ଣ ଏବଂ ଏହା ଲାଗୁ ହେଲେ କାହାକୁ ଲାଭ ମିଳିବ। ଚାଲନ୍ତୁ ଜାଣିବା। ସିଏଏ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଯାହାଦ୍ୱାରା ବାହାର ଦେଶରୁ ଆସିଥିବା ଶରଣାର୍ଥୀ ଭାରତରେ ନାଗରିକତା ପାଇପାରିବେ। ତାପରେ ଭାରତର ନାଗରିକ ଯାହା ସୁବିଧା ପାଉଛନ୍ତି ସେମାନେ ମଧ୍ୟ ସେହି ସୁବିଧା ପାଇପାରିବେ। ସିଏଏ ନିୟମ କ'ଣ କହୁଛି ଆସନ୍ତୁ ଜାଣିବା। ସିଏଏ ନିୟମ କ'ଣ କହୁଛି ଆସନ୍ତୁ ଜାଣିବା। 2014 ପୂର୍ବରୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତରେ ଶରଣାର୍ଥୀ ନେଇଥିବା ନାଗରିକଙ୍କୁ ଭାରତୀୟ ନାଗରିକତ୍ୱ ମାନ୍ୟତା ଦିଆଯିବ। ତାହାହେଲେ କେଉଁ ଧର୍ମର ଲୋକମାନେ ଏହାର ସୁଯୋଗ ପାଇପାରିବେ? ସମସ୍ତ ଅଣହିନ୍ଦୁ ଅର୍ଥାତ୍ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ଲୋକଙ୍କୁ ସିଏ ମାଧ୍ୟମରେ ଭାରତର ନାଗରିକତ୍ୱ ଦିଆଯିବ। ଭାରତ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଅନଲାଇନ୍ ପୋର୍ଟାଲ ଖୋଲାଯିବ, ଯାହାଦ୍ୱାରା ଏହିସବୁ ଶରଣାର୍ଥୀ ନାଗରିକ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ତେବେ ପ୍ରମାଣପତ୍ର କ'ଣ ଥିବା ଦରକାର ପ୍ରଥମେ ଜାଣିବା। ଭାରତରେ କେଉଁ ବର୍ଷ ବିନା କାଗଜପତ୍ରରେ ପ୍ରବେଶ କଲେ, ପ୍ରବେଶ ପରେ କେଉଁଠି ଏବଂ କେତେ ବର୍ଷ ରହିଲେ, ନିଜ ଦେଶ କାହିଁକି ଛାଡ଼ିଲେ ତାହାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ଏବେ ଦେଶରେ କ'ଣ କରୁଛନ୍ତି, କେମିତି ଚଳୁଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ଅପରାଧିକ ରେକର୍ଡ ତଥ୍ୟ ଦେବାକୁ ପଡ଼ିବ। ସେ ସର୍ବନିମ୍ନ 5 ବର୍ଷ ଭାରତରେ ରହିଥିବା ଆବଶ୍ୟକ। ଏହିସବୁ ତଥ୍ୟକୁ ଅନଲାଇନରେ ଦେବାକୁ ପଡ଼ିବ।